ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଦେବଗଡ଼ ଜିଲ୍ଲାର ବିଭିନ୍ନ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦଳ ଦଳ ହୋଇ ମାନସିକଧାରୀ ଦଣ୍ଡୁଆମାନେ ବୁଲି ବୁଲି ଦଣ୍ଡନାଚ ଦେଖାଉଛନ୍ତି। ଆଗକୁ ଆସୁଛି ମହାବିଷୁବ ସଂକ୍ରାନ୍ତି। ପରମ୍ପରା ଅନୁଯାୟୀ ଚୈତ୍ର ମାସରେ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ମହାବିଷୁବ ସଂକ୍ରାନ୍ତିର 13 ଦିନ ପୂର୍ବରୁ ପ୍ରତିଟି ସ୍ଥାନରେ ପ୍ରସିଦ୍ଧ ଦଣ୍ଡ ନୃତ୍ୟ ଦେଖିବାକୁ ମିଳେ। ମହାବିଷୁବ ସଂକ୍ରାନ୍ତି ଦିନ ଏହି ଦଣ୍ଡଯାତ୍ରା ଉଦଯାପିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଦେବଗଡ଼ ଜିଲ୍ଲାରେ ଦଣ୍ଡନୃତ୍ୟ ବ୍ୟାପକ ଭାବେ ଆୟୋଜିତ ହେଉଛି। ଦେବଗଡ଼ ଜିଲ୍ଲା ତଥା ପଡ଼ୋଶୀ ଅଞ୍ଚଳ ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକ ଓ ଛେଣ୍ଡିପଦା ଆଦି ଅଞ୍ଚଳରୁ ଦଣ୍ଡପାର୍ଟିମାନେ ଗାଁଠାରୁ ସହର ପର୍ଯ୍ୟନ୍ତ ବୁଲି ବୁଲି ଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି। ଏହି ନୃତ୍ୟ ଏକ ପ୍ରକାର ତପସ୍ୟା ଓ ଭକ୍ତିର ଚିହ୍ନ, ଯାହା ଶିବ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଧୂଳିଦଣ୍ଡ, ପାଣିଦଣ୍ଡ ଭଳି 16 ଦଣ୍ଡ ସାଙ୍ଗକୁ ପୌରାଣିକ ଓ ସାମାଜିକ ନାଟକ ମାଧ୍ୟମରେ ଦଣ୍ଡ କଳାକାରମାନେ ସେମାନଙ୍କ ନିପୁଣ ଅଭିନୟ ଓ ନୃତ୍ୟ ପରିବେଷଣ କରି ଦର୍ଶକ ଓ ଶ୍ରଦ୍ଧାଳୁଙ୍କୁ ସାରା ରାତି ବାନ୍ଧି ରଖୁଛନ୍ତି। ଦଣ୍ଡୁଆମାନଙ୍କ ଢୋଲ, ମହୁରୀ ଓ ନାଚଗୀତରେ ପ୍ରକମ୍ପିତ ହୋଇ ଉଠୁଛି ସମଗ୍ର ଅଞ୍ଚଳ। ଦଣ୍ଡଯାତ୍ରା ଦେଖିବା ପାଇଁ ଜନସାଧାରଣରେ ମଧ୍ୟ ପ୍ରବଳ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ଏଇ ଦଣ୍ଡଯାତ୍ରା ଚୈତ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ସେ ଯେମିତିକି ଦୋଳ ପୂର୍ଣ୍ଣିମା ପରେ ଆମମାନେ ହରିହର ଭେଟ ସରିଲା ପରେ ଆମେ ବାବା କାଶୀ ବିଶ୍ୱନାଥ ଆଉ ମା ବିନ୍ଧ୍ୟବାସିନୀଙ୍କୁ ନେଇ ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ। ଆଉ ସେଇଠାରୁ ହିଁ, ମାନେ ସେଇ ବାବା କାଶୀ ବିଶ୍ୱନାଥ ମନ୍ଦିର ଉଠାଣ ହୋଇକି ଆମେ ପ୍ରତ୍ୟେକ ଗ୍ରାମକୁ ଝାମୁ ଯାତ୍ରା ରୂପେ ଗ୍ରାମମାନଙ୍କୁ ବାହାରିଥାନ୍ତୁ। ଆଉ ସେଇ ଗ୍ରାମମାନଙ୍କୁ ବାହାରିଲା ପରେ ସବୁ ଗ୍ରାମରେ ଆମର ପୂଜା ଅର୍ଚ୍ଚନା ହୁଏ, ଦଣ୍ଡ ନୃତ୍ୟ ହୁଏ। ସବୁ କଳାକାରମାନେ ଅଛନ୍ତି, ବଜା ବାଜଣୀବାଲା, ନାଚୁଣୀବାଲା। ଆଉ ରାତ୍ରି ପୂଜା ହୁଏ। ମାନେ ଏମିତି ତିନି ଟାଇମ୍ ପୂଜା ହୁଏ, ଯେଉଁଟାକି ବେଳାରେ ପାଣି ସେବା, ପାଣିଘାଟ, ମାନେ ଯେଉଁ ପାଣି ସେବା କୁହାଯାଏ, ଶିବଙ୍କର କାଷ୍ଠ ପୂଜା କରାଯାଏ। ସନ୍ଧ୍ୟା ଟାଇମ୍ରେ ପାଣିଘାଟ ପୂଜା, ଜଳଦେବୀଙ୍କୁ ଅର୍ପଣ କରିକି ଶିବ ବାବାଙ୍କୁ କରାଯାଏ। ତାପରେ ରାତ୍ରି ପୂଜା ମା କାଳୀଙ୍କର କରାଯାଏ। ଗାଁରେ ବନ୍ଦାଣ କିଣିବୁ, ଯେଉଁ ଗାଁରେ ବନ୍ଦାଣ କିଣିବୁ, ସେ ଜାଗାରେ ଆମେ ଦଣ୍ଡ ନୃତ୍ୟ କରିବୁ। ଫାଷ୍ଟ ହେଲା ଆମର ବାହାରିବେ ଆମର ହାଡ଼ି ହାଡ଼ିଆଣି, ଆଉ ତାପରେ ଆମର ପର୍ଭା, ପର୍ଭା ପରେ ଆମ ହର ପାର୍ବତୀ, ହର ପାର୍ବତୀରେ ଫକୀର ଲୀଳା, ଫକୀର ଲୀଳା ଯୁଗି ଯୁଗାଣୀ, ବାଇଧନ ଆଉ ଭାଲୁଆ, ଶବର, ଦିଅର ଭାଉଜ, ଶାଲି ଭେନାଇ ଆଉ ବୁଢ଼ା ବୁଢ଼ୀ ଆଉ ପତସରା ସରଣୀ ଆଉ ବୀଣାକାର। ତ ଆମେ ରାତି 10ଟାରୁ ଆମେ ସକାଳ 7ଟା ପର୍ଯ୍ୟନ୍ତ ଆମର ଆରମ୍ଭ। ଆମେ ଦଣ୍ଡ ଉଠେଇଲା ବେଳେ ଯେତେବେଳେ ଷ୍ଟାର୍ଟିଂ କରୁ, ଆମେ ବହୁତ ନିଷ୍ଠା କାଷ୍ଠାରେ ଆମେ ନୀତି ନିୟମ ମାନିଥାଉ। ମାନେ ଆମର ସକାଳୁ ଯେଉଁ ସେବାଟା ଯେଉଁ ହୁଏ, ସେଥିରେ ଆମେ ପାଣି ଫାଣି କିଛି ପିଉନାହିଁ ଆଉ ବହୁତ ନୀତି ନିୟମରେ ଆମେ ରହୁ। ସନ୍ଧ୍ୟାରେ ଯାଇକି ଆମେ ପାଣି ପିଉ। ଆଉ ପାଣି ପିଇ ସାରିଲା ପରେ ଆମେ ଅନ୍ୟାନ୍ୟ ସବୁ କାର୍ଯ୍ୟ କରିଥାଉ। ଆମର ରୋଷେଇ ହୁଏ। ରୋଷେଇ ହେଇସାରିଲା ପରେ ଆମେ ସମସ୍ତେ ପ୍ରସାଦ ସେବନ କରିଥାଉ। ଏବେ ଦଣ୍ଡ ନୃତ୍ୟ କେବଳ ଏକ ଧାର୍ମିକ ପ୍ରଥା ନୁହେଁ, ବରଂ ଏହା ଏକ ଲୋକ ସାଂସ୍କୃତିକ ଉତ୍ସବ ଭାବେ ପରିଗଣିତ ହୋଇଛି।